ସିନ୍ଧୁ ନାମରେ ଜଣେ ଭଲ ବେପାରୀ ଥିଲା। ସେ ବହୁତ ଦିନ ଯାଏଁ ରୋଗାକ୍ରାନ୍ତରେ ପଡ଼ି ରହିଲା। କିନ୍ତୁ ସିନ୍ଧୁ ମନରେ ଚିନ୍ତା ଥାଏ, ସେ ବେପାର କେବେ ପୁନର୍ବାର ଆରମ୍ଭ କରିବ। ଦିନେ ସିନ୍ଧୁ ନିଜର ସାଥୀ ଲୋକମାନଙ୍କୁ ସମ୍ପର୍କ କଲା ବେପାର ଆରମ୍ଭ କରିବା ପାଇଁ। ସାଥୀ ଲୋକ ମଧ୍ୟ ଆସି ସିନ୍ଧୁ ସହିତ ଭେଟ ହେଲେ ଏବଂ ପରସ୍ପର ଆଲୋଚନା କଲେ। ଶେଷରେ ନିଷ୍ପତ୍ତି ନେଲେ ବେପାର ଆରମ୍ଭ କରିବା ପାଇଁ। ସେମାନେ ବେପାର କରିବା ପାଇଁ ସବୁ ସାମାନ କିଣି ତାକୁ ଜାହାଜରେ ନଦୀ ଦେଲେ। ବେପାର କରିବା ପାଇଁ ବାହାରି ପଡ଼ିଲେ। ସମୁଦ୍ରକୁ ଦେଖି ସିନ୍ଧୁର ମନ ବହୁତ ଖୁସି ହେଉଥାଏ, କାରଣ ବହୁଦିନରୁ ସେ ରୋଗାକ୍ରାନ୍ତ ଥିବାରୁ ସମୁଦ୍ର ପାଣି ଦେଖିନଥିଲା। ଏପରି ଲାଗୁଥିଲା ଯେପରି ସମୁଦ୍ରର ଢେଉ ସିନ୍ଧୁକୁ ପାଖକୁ ଡାକୁଛି। ସେ ମନେ ମନେ ଭାବୁଥାଏ, ଯଦି ରାସ୍ତାରେ କୌଣସି ବନ୍ଦର ଆସେ ତାହେଲେ ସବୁ ଜିନିଷ ବିକି ଘରକୁ ଫେରିଆସିବ। ଏପରି ଅନେକ କଥା ଭାବି ସିନ୍ଧୁ ସମୁଦ୍ରରେ ଚାଲିଥାଏ। ଜାହାଜଟି କିଛି ଦିନ ପରେ ଏକ ଦ୍ୱୀପପୁଞ୍ଜରେ ଯାଇ ଲାଗିଲା। ସିନ୍ଧୁ ଓ ତାର ସାଥୀମାନେ ଜାହାଜକୁ ସେଠାରେ ରୋକିଦେଲେ ଓ ସମସ୍ତେ ଜାହାଜରୁ ଓହ୍ଲାଇ ସେହି ଦ୍ୱୀପ ଉପରକୁ ଚାଲିଗଲେ। ସେହି ଦ୍ୱୀପଟିର ଚତୁଃପାର୍ଶ୍ୱ ଫଳ ଗଛରେ ଭରା ଥିଲା। ସିନ୍ଧୁର ସାଥୀମାନେ ଫଳ ତୋଳିବାକୁ ଲାଗିଲେ, କିନ୍ତୁ ସିନ୍ଧୁ ଏକ ଗଛ ମୂଳେ ଶୋଇପଡ଼ିଲା। କିଛି ସମୟ ପରେ ସେ ନିଦରୁ ଉଠି ଦେଖେ ତ ସେଠାରେ ନା ଜାହାଜ ଥିଲା ନା ତାର ସାଥୀମାନେ। ସିନ୍ଧୁ ସେହି ଦ୍ୱୀପରେ ବିଲକୁଲ ଏକୁଟିଆ ଥିଲା। କ'ଣ କରିବ କିଛି ଭାବିପାରିଲା ନାହିଁ। ଭାବିଲା, ଗଛ ଉପରେ ଚଢ଼ିକି ଦେଖିବା, ବୋଧେ କେହି ସେଠାରେ ମିଳିଯିବ। ତେଣୁ ସେ ଏକ ଉଞ୍ଚା ଗଛରେ ଚଢ଼ି ଦେଖେ ତ ଏକ ଗୋଲାକାର ବିଶାଳ ପଦାର୍ଥ ତାକୁ ଦେଖାଗଲା। ତେଣୁ ସେ ଗଛରୁ ଓହ୍ଲାଇ ତା ପାଖରେ ଆସି ପହଞ୍ଚିଲା। ଠିକ୍ ସେହି ସମୟରେ ଦୂରରୁ ଜୋରେ ଜୋରେ କିଛି ଶବ୍ଦ ହେବାକୁ ଲାଗିଲା, ଯେପରି ତୋଫାନ ଆସୁଛି। ସିନ୍ଧୁ ଆକାଶକୁ ଅନେଇଲା। ଗୋଟେ ବିଶାଳକାୟ ପକ୍ଷୀ ସିନ୍ଧୁ ଆଡ଼କୁ ମାଡ଼ି ଆସୁଛି। ତେଣୁ ସିନ୍ଧୁ ଡରରେ ସେହି ଗୋଲାକାର ବସ୍ତୁ ପାଖରେ ଜାକି ହୋଇ ବସି ପଡ଼ିଲା। ପକ୍ଷୀଟି ମଧ୍ୟ ସେହି ଗୋଲାକାର ବସ୍ତୁକୁ କୋଳେଇକି ବସିଲା। ସିନ୍ଧୁ ଭୟରେ ଥରିବାକୁ ଲାଗିଲା ଆଉ ଭାବିଲା, ଆରେ ଇଏ ତ ସେହି ପକ୍ଷୀର ଅଣ୍ଡା। ଏତେ ବଡ଼ ପକ୍ଷୀ, ତାର ଡେଣା ଗୁଡ଼ାକ ଗୋଟେ ଗୋଟେ ଗଛ ସମାନ। ପକ୍ଷୀଟି ନିଶ୍ୱାସ ଏତେ ଜୋରେ ନେଉଥିଲା ଯେପରି ଜୋରେ ପବନ ବହୁଛି। ସିନ୍ଧୁ କିଛି କ୍ଷଣ ଭିତରେ ଏକ ଉପାୟ ପାଞ୍ଚିଲା, କିପରି ସିନ୍ଧୁ ସେହି ଦ୍ୱୀପପୁଞ୍ଜରୁ ନିଜ ଘରକୁ ଫେରିଆସିବ। ତେଣୁ ସେ ନିଜକୁ ପକ୍ଷୀଟିର ଗୋଡ଼ରେ ବାନ୍ଧିଦେଲା। ଏପରି ରାତ୍ର ବିତିଗଲା ଓ ସକାଳ ହେବାରୁ ପକ୍ଷୀଟି ଅଣ୍ଡାକୁ ଛାଡ଼ି ଆକାଶ ମାର୍ଗକୁ ଉଡ଼ି ଚାଲିଲା। ପକ୍ଷୀଟି ଏତେ ଉଚ୍ଚାରେ ଉଡ଼ୁଥିଲା ଯେ ପୃଥିବୀ ଦେଖାଯାଉନଥିଲା। ବଡ଼ ବଡ଼ ପାହାଡ଼ ଉପରେ ପକ୍ଷୀଟି ଜୋରେ ତଳକୁ ଖସିବାକୁ ଲାଗିଲା। ସିନ୍ଧୁର ମୁଣ୍ଡ ଘୁରି ଯାଉଥାଏ। ଯେମିତି ପକ୍ଷୀଟି ତଳକୁ ଆସିଲା, ସିନ୍ଧୁ ନିଜକୁ ପକ୍ଷୀର ଗୋଡ଼ରୁ ଖୋଲିଦେଲା। ସେହି ବିଶାଳକାୟ ପକ୍ଷୀ ନିଜ ଥଣ୍ଟରେ ଗୋଟେ ସାପକୁ ଧରି ସେଠାରୁ ଉଡ଼ି ଚାଲିଲା। ସିନ୍ଧୁ ସେଠାରେ ଚାରିଆଡ଼େ ଦେଖେ ତ ସେ ଗୋଟେ ପାହାଡ଼ ଘାଟିରେ ଥିଲା। ଚାରିଆଡ଼େ ଉଞ୍ଚା ଉଞ୍ଚା ପାହାଡ଼ ଥିଲା ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ସେହି ପାହାଡ଼ର ଚାରିପାଖରେ ହୀରା ଭରା ଥିଲା। ସିନ୍ଧୁ ଆଶ୍ଚର୍ଯ୍ୟ ହୋଇଗଲା। ଠିକ୍ ସେହି ସମୟରେ କିଛି ଶବ୍ଦ ହେଲା। ସିନ୍ଧୁ ଶବ୍ଦ ଶୁଣି ଚାରିଆଡ଼େ ଦେଖେ ତ ସେଠାରେ ବଡ଼ ବଡ଼ ସାପ ତାକୁ ଦେଖିବାକୁ ମିଳିଲା। ତେଣୁ ସେ ଭୟରେ ଥରିବାକୁ ଲାଗିଲା ଓ ସେଠାରୁ କିଛି ଦୂରରେ ଏକ ଗୁମ୍ଫା ଭିତରେ ଯାଇ ପଶିଗଲା। ଗୋଟେ ବଡ଼ ପଥରରେ ଗୁମ୍ଫାର ମୁହଁ ବନ୍ଦ କରି ସେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ତାକୁ ନିଦ ଲାଗୁନଥାଏ। ସାପର ଫୁଁ ଫୁଁ ଶବ୍ଦ ଓ ଗୁମ୍ଫାର ସୁନସାନ ସିନ୍ଧୁକୁ ଶୋଇବା ପାଇଁ ଦେଉନଥାଏ। ସକାଳେ ଗୁମ୍ଫାର ମୁହଁ ଖୋଲି ସେ ଦେଖିଲା, ସାପ ସେଠାରେ ଆଦୌ ନଥିଲେ। କିଛି ସମୟ ପରେ କିଛି ଜିନିଷ ଉପରୁ ପଡ଼ିଲା। ସେହି ଘାଟିରେ ଗୋଟେ ପରେ ଗୋଟେ
ମାଂସ ଟୁକୁଡ଼ା ପଡ଼ିବାକୁ ଲାଗିଲା। ସିନ୍ଧୁକୁ ତାର ପିଲାଦିନ ଜେଜେମା କାହାଣୀ ମନେ ପଡ଼ିଲା। ଲୋକମାନେ ହୀରା ଥିବା ସ୍ଥାନକୁ ମାଂସ ଖଣ୍ଡ ପକାନ୍ତି ଓ ବଡ଼ ବଡ଼ ପକ୍ଷୀ ସେହି ମାଂସକୁ ଉଠାଇ ନେଇଯାଆନ୍ତି ଓ ମାଂସ ଖାଇ ହାଡ଼ ଓ ସାଥିରେ ଥିବା ହୀରା ପକ୍ଷୀମାନେ ଫିଙ୍ଗି ଦିଅନ୍ତି, ଯାହାକୁ ଲୋକମାନେ ସଂଗ୍ରହ କରନ୍ତି। ଏବେ ସିନ୍ଧୁକୁ ସେହି ଘାଟିରୁ ବାହାରକୁ ଯିବାର ରାସ୍ତା ମିଳିଗଲା। ସେ ତୁରନ୍ତ କିଛି ହୀରା ନିଜ କପଡ଼ାରେ ବାନ୍ଧିଦେଲା। ତାପରେ ମାଂସର ଏକ ବଡ଼ ଖଣ୍ଡ ନିଜ ପଗଡ଼ିରେ ବାନ୍ଧି ପକ୍ଷୀମାନଙ୍କର ଆସିବାର ଅପେକ୍ଷା କଲା। କିଛି ସମୟ ପରେ ଏକ ବଡ଼ ପକ୍ଷୀ ଆସି ତା ମୁଣ୍ଡରେ ଥିବା ମାଂସ ଖଣ୍ଡକୁ ଝାମ୍ପ ମାରି ଉଠାଇଦେଲା। ତା ସାଥିରେ ସିନ୍ଧୁ ମଧ୍ୟ ଉଡ଼ି ଚାଲିଲା। ପାହାଡ଼ର ଆରପାଖେ ସେହି ପକ୍ଷୀମାନଙ୍କର ବସା ଥିଲା। ସେଠାକୁ ସେହି ପକ୍ଷୀଟି ତାକୁ ଉଡ଼ାଇ ନେଲା। ସେହି ସ୍ଥାନରେ ବହୁତ ଲୋକ ହୀରା ପାଇବା ଆଶାରେ ପକ୍ଷୀମାନଙ୍କର ଅପେକ୍ଷା କରି ରହିଥାନ୍ତି। ଠିକ୍ ସେହି ସମୟରେ ସିନ୍ଧୁ ଆସି ତଳେ ପଡ଼ିଲା। ସିନ୍ଧୁକୁ ଦେଖି ବାକି ଲୋକ ଚୋର ଭାବି ତାକୁ କ୍ରୋଧରେ ଦେଖିଲେ, କିନ୍ତୁ ସିନ୍ଧୁ ତାର ସମସ୍ତ ଘଟଣା ସେହି ଲୋକମାନଙ୍କୁ ଶୁଣାଇଲା ଓ ସମସ୍ତଙ୍କୁ ଗୋଟେ ଗୋଟେ ହୀରା ଦେଇ ଖୁସି ମନରେ ନିଜ ଘରକୁ ଫେରି ଆସିଲା। ଶେଷରେ ସିନ୍ଧୁ ନିଜର ବିଚକ୍ଷଣ ବୁଦ୍ଧି ଯୋଗେ ନିଜ ଜୀବନ ବଞ୍ଚାଇ ପାରିଲା।